ମୋ ନାଁରେ ଆଜ୍ଞା 2014 ପର୍ଯ୍ୟନ୍ତ କୌଣସି କେସ୍ ନାହିଁ। ମୁଁ ଛାତ୍ର ନେତା ଥିଲି, ମୋ ତାପରେ ପଲିଟିକ୍ସରେ ଅନେକ ଥର ଆରେଷ୍ଟ ହେଇଛି, ଜେଲ୍ ଯାଇଛି, କିନ୍ତୁ କୌଣସି କେସ୍ ନାହିଁ। ହଁ, 19টা କେସ୍ 2014 ପରଠୁ ହେଇଛି, ଆଉ 19টা କେସ୍ ଦେଇଛନ୍। 19টা କେସ୍କୁ ହାଇକୋର୍ଟ ଭର୍ସନା କରିଛି ଯେ ତାର ନାଁରେ କାହିଁ ଲାଗି ବାରମ୍ବାର କେସ୍ ଦେଉଛନ୍। ତ ଏମାନେ ଏକ ଷଡ଼ଯନ୍ତ୍ରପୂର୍ଣ୍ଣ କାମରେ ସବୁ କେସ୍ ଦେଇଛି। କେସ୍ ସମ୍ବଲପୁରର ସାଧାରଣ ଜନତା, ସମ୍ବଲପୁର ଜିଲ୍ଲାର ଜନତା ଆଉ ଓଡ଼ିଶାର ଜନତା ବିଚାର କରିବେ ମୁଁ କେତେ ଅପରାଧୀ ମୋ ପୃଷ୍ଠଭୂମିର। କିନ୍ତୁ ତାଙ୍କର ଦଳରେ 46 ଜଣ ଏନ୍ତା ଲୋକକୁ ଟିକେଟ୍ ଦିଆଯାଇଛି ଯେନ୍ମାନେ ପ୍ରକୃତରେ ଅପରାଧମୂଳକ କାମ କରିଛନ୍। କାରଣ ସେମାନେ ରୁଲିଂ ପାର୍ଟି କେବେ ବି ତ ତାକୁ ଅତି ଇଏରେ ଧରା ନାଇଯାଏ। ଆଜି ଯିଏ ପାର୍ଲାମେଣ୍ଟ କ୍ୟାଣ୍ଡିଡ଼େଟ୍ ଇଏ ପାରାଦ୍ୱୀପରେ ଗୋଟେ କାଁ ସିପ୍ ଚଲାଉଥିଲେ, ହଁ, ବ୍ଲାକ୍ରୋଜ୍ରେ ଇଏ ଅପରାଧିଆ, ଇଏ ଗାଈ ତାଙ୍କର ଏଗେନଷ୍ଟ CBI ଇନକ୍ୱାରି ଅଛି। ତାଙ୍କର ନାଁଟା କାଁ MP ଉଠିଯାଏ, ହଉ ବବି ଦାସ ବୋଲୁଛନ୍ କି କାଁ ବୋଲୁଛନ୍, ଯାଜପୁର ଆଡ଼ୁ ଆଇଛି, ତାର ନାଁଟା ମୁଇଁ କେମିତି ଜାଣିଛି, ଯାଜପୁର ଆଡ଼ୁ ଆଇଛେ, ତାର ନାଁଟା ମୁଇଁ କେମିତି ଜାଣିବି ତୁମେ ପଚାରିଲେ। ସେ ଗୋଟେ ବଡ଼ ନେତା ବୋଲିକିରି ମୁଇଁ ଶୁଣୁଛେ, BJD ପାର୍ଟିର ନେତା ନାଇଁନ ବୋଲେ ନେତା ଗୋଟେ ଯିଏ ଯାହା ହେଲା ନେତା ହେଇଯାଉଛନ୍, ତ ସେଟା ଗୋଟେ କଥା। ଆଉ ସବୁଥିରୁ ବଡ଼ କଥା ହେ ଯେ ଇନର ଯେନ୍ ଯେ MLA ପ୍ରାର୍ଥୀ ରୋହିତ ପୂଜାରୀ, ସେ ସମ୍ବଲପୁରର ନୁହେଁ, ରାଉରକେଲାର, ଆଉ ପାର୍ଲାମେଣ୍ଟ ପ୍ରାର୍ଥୀ ସେ ସମ୍ବଲପୁରର ନୁହେଁ, ଯାଜପୁରର ଆଏ। ବୋଲେ ନେତା ଇମ୍ପୋର୍ଟ କରାହେଉଛି, ଇନେ ତାଙ୍କର ନେତା ନାଇଁ ନ ଭାରତୀୟ ଜନତା ପାର୍ଟି। ଆଉ ରୋହିତ ପୂଜାରୀ ଯେତେବେଳେ ଅନଫିଟ୍ ବୋଲିକରି ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଅନୁପଯୁକ୍ତ ରାଜନୀତି କରବାର ଲାଗି, କାରଣ ସେ ଅଧ୍ୟାପକ ବଦଳିରେ ଅର୍ଥ କାରବାର ହେଇଛି ବୋଲିକରି ତାଙ୍କର ନାଁରେ ଅଭିଯୋଗ ହେଲା। ଅଭିଯୋଗ ହେବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାର ଲାଗି କୁହା ନାଇଯାଇ ତାଙ୍କୁ ବରଖାସ୍ତ କରିଦିଆଗଲା। ସେମିତି ବରଖାସ୍ତ ଲୋକକୁ ଏଇ ଜାଗାରେ ପ୍ରାର୍ଥୀ କେମିତି କରାଗଲା, ତ ଏଇଟା ହେଉଛି ସବୁଥିରୁ ବଡ଼ କଥା। ତ ଇତାର ଜବାବ ଦେବେ ସେମାନେ, ବରଖାସ୍ତ ଲୋକକୁ କେମିତି ପ୍ରାର୍ଥୀ କରାଗଲା। ଠିକ୍ ଅଛି, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।